କାନ୍ଦୁଛନ୍ତି ମା କାଳିଜାଇ। ସନ୍ଧ୍ୟା ହେଲେ ଶୁଭୁଛି ମାଙ୍କ କରୁଣ ଚିତ୍କାର। କାହିଁକି ସନ୍ଧ୍ୟା ହେବା ପୂର୍ବରୁ ପୂଜାରୀ ନାଉରୀ ପର୍ଯ୍ୟଟକ କିମ୍ବା ମାଛ ଧରାଳି ସମସ୍ତେ କୂଳକୁ ଫେରି ଆସୁଛନ୍ତି। ସତରେ କ'ଣ ରହିଛି ମା କାଳିଜାଇଙ୍କ ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କାନ୍ଦୁଛି କାଳିଜାଇ। ଓଡ଼ିଶା ରାଜ୍ୟ ଚିଲିକା ହ୍ରଦ ମଧ୍ୟରେ ଅବସ୍ଥିତ ଏହି ମା କାଳିଜାଇଙ୍କ ଐତିହାସିକ ମନ୍ଦିର। ଏହି ମନ୍ଦିରଟିକୁ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂ ନିର୍ମାଣ କରିଥିଲେ। କାଳିଜାଇ ଦୁଇଟି ପୃଥକ ନାଁ, ଗୋଟିଏ ହେଲା କାଳି ଆଉ ଗୋଟିଏ ହେଲା ଜାଇ। କାଳି ଅର୍ଥାତ୍ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ମା କାଳି ଏବଂ ସ୍ଥାନୀୟ ଅଞ୍ଚଳ ବାଣପୁରର ଏକ ସାଧାରଣ ଝିଅ। ଜାଇ କିମ୍ବଦନ୍ତୀ କହେ ବାଣପୁରର ଏକ ସାଧାରଣ ଝିଅ ଯିଏକି ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦକୁ ବିବାହ କରି ଯେତେବେଳେ ସେମାନେ ଚିଲିକା ହ୍ରଦରୁ ଗୋଟିଏ ଡଙ୍ଗାକୁ ଧରି ଆର ଦ୍ୱୀପକୁ ଯାଉଥିଲେ ସେତେବେଳେ ଏକ ଭୟଙ୍କର ଝଡ଼ ଆସିଥିଲା ଏବଂ ସବୁ ଓଲଟ ପାଲଟ କରିଦେଇଥିଲା। ଝଡ଼ର ମାତ୍ରା ଏତେ ତୀବ୍ର ଓ ପ୍ରଖର ଥିଲା ଯେ ଡଙ୍ଗାଟି ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା ଏବଂ ଡଙ୍ଗାରେ ଥିବା ଡଙ୍ଗାବାଲା ଜାଇ ଏବଂ ଜାଇର ବାପା ସମସ୍ତେ ପାଣିରେ ବୁଡ଼ି ଯାଇଥିଲେ। କୌଣସି ପ୍ରକାରେ ଜାଇର ବାପା ଏବଂ ଡଙ୍ଗାବାଲା କବିରକଣ୍ଡ ପାଣିରୁ ବର୍ତ୍ତି ଯାଇଥିଲେ। ହେଲେ ଯେତେବେଳେ ଦୁହେଁ ବର୍ତ୍ତି ଯାଇଥିଲେ ଚାରିଆଡ଼କୁ ନଜର ପକାଇକି ଦେଖିଲା ବେଳକୁ ତାଙ୍କ ପାଖରେ ଆଉ ନଥିଲେ ଜାଇ। ପିଲାଟି ଦିନରୁ ବଡ଼ ଯତ୍ନ ସହକାରେ ଝିଅଟିକୁ ଲାଳନ ପାଳନ କରି ବଡ଼ କରିଥିଲେ। ହେଲେ ଆଜି ସେହି ଜାଇ ହଜିଯାଇଛି ଚିଲିକାର ସେହି ଅକାତ ଗଣ୍ଡ ମଧ୍ୟରେ। କାନ୍ଦି କାନ୍ଦି ବାପର ଆଖି ଲୁହ ନ ସରେ ଶେଷରେ ଜାଇକୁ ଖୋଜୁ ଖୋଜୁ ସନ୍ଧ୍ୟା ହୁଏ। ଶେଷରେ ଜାଇକୁ ନ ପାଇ ଘରକୁ ଫେରି ଆସିଲେ ଜାଇର ବାପା ଏବଂ ଡଙ୍ଗାବାଲା। ଏପଟେ ଜାଇ ଯାହାର ଆତ୍ମା କି ଚିଲିକା ହ୍ରଦରେ ଅଶାନ୍ତ ହୋଇ ବୁଲୁଥାଏ, ଅଶାନ୍ତ ହୋଇ ଚିତ୍କାର କରୁଥାଏ, ମୋତେ ବଞ୍ଚାଅ ମୋତେ ବଞ୍ଚାଅ, ମୁଁ କ'ଣ କାହାର ଦୋଷ କରିଛି, ମୋତେ କେହି ହେଲେ ବଞ୍ଚାଅ। ଏମିତି ଅନେକ ଦିନ ଗଲା ଯେତେବେଳେ ସ୍ଥାନୀୟ ନାବିକମାନେ ଏବଂ ମାଛ ଧରୁଆଳିମାନେ ମାଛ ଧରିବା ପାଇଁ ଚିଲିକା ହ୍ରଦ ମଧ୍ୟକୁ ଗଲେ ସେଠାରେ ଜାଇର କାନ୍ଦିବା ସ୍ୱର ସେମାନେ ଶୁଣିବାକୁ ପାଇଲେ। ମନ୍ଦିର ମାସକର 30 ଦିନ ମଧ୍ୟରୁ କେବଳ 21 ଦିନ ଖୋଲା ରହି ପୂଜା ପାଇଥାନ୍ତି। ସନ୍ଧ୍ୟା ନଇବା ପୂର୍ବରୁ କେହି ମଧ୍ୟ କାଳିଜାଇ ଦ୍ୱୀପରେ ରହନ୍ତି ନାହିଁ। କେବଳ ସାଧାରଣ ମଣିଷ ନୁହେଁ, ନାଉରୀ ପୂଜାରୀ ପର୍ଯ୍ୟଟକ କିମ୍ବା ମାଛ ଧରୁଆଳି ସମସ୍ତେ କୂଳକୁ ଫେରି ଆସନ୍ତି। ସ୍ଥାନୀୟ ଲୋକମାନେ କହନ୍ତି ସନ୍ଧ୍ୟା ହେବା ପରେ ସେଠାରେ ମା କାଳିଜାଇଙ୍କ କାନ୍ଦିବା ସ୍ୱର ଶୁଭିଥାଏ। ଏଇଥିପାଇଁ ତ ଆଜି ଚିଲିକା ଏତିକି ଚର୍ଚ୍ଚାର ବିଷୟକୁ ଆସିଯାଇଛି ଯେ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଭ୍ରମଣ କରିବା ପାଇଁ ଆସୁଛନ୍ତି ଏବଂ ମାଙ୍କୁ ଯାହା ସ୍ମରଣା କରୁଛନ୍ତି ସମସ୍ତଙ୍କର ମନସ୍କାମନାକୁ ମା ପୂର୍ଣ୍ଣ କରୁଛନ୍ତି ବୋଲି ଶ୍ରଦ୍ଧାଳୁ ଏବଂ ଭକ୍ତମାନେ କୁହନ୍ତି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଅନ୍ୟ କୌଣସି ମନ୍ଦିରର ରହସ୍ୟମୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର।